ᱡᱚᱦᱟᱨ᱾ ᱛᱮᱦᱮᱧ ᱴᱷᱤᱠ ᱛᱟᱞᱟ ᱟᱫᱷᱟ ᱧᱤᱫᱟᱹ ᱰᱩᱠᱨᱟᱹ ᱨᱮᱧᱡᱽ ᱚᱱᱛᱚᱨᱜᱚᱛᱚ ᱥᱤᱢᱲᱤᱯᱟᱲ ᱵᱩᱨᱩ ᱞᱚᱫᱚᱢ ᱨᱮ ᱥᱤᱠᱟᱹᱨᱤᱭᱟᱹ ᱠᱚ ᱥᱟᱶ ᱯᱷᱚᱨᱮᱥᱴ ᱰᱤᱯᱟᱨᱴᱢᱮᱱᱴ ᱥᱟᱶ ᱥᱮᱸᱜᱮᱞ ᱴᱩᱴᱤ ᱛᱮ ᱞᱟᱹᱲᱦᱟᱹᱭ ᱦᱩᱭ ᱟᱠᱟᱱᱟ᱾ ᱱᱚᱣᱟ ᱥᱮᱸᱜᱮᱞ ᱴᱩᱴᱤ ᱞᱟᱹᱲᱦᱟᱹᱭ ᱨᱮ ᱥᱨᱤ ᱥᱩᱱᱟᱹᱨᱟᱢ ᱥᱤᱝ ᱫᱚ ᱡᱟᱸᱜᱟ ᱨᱮᱠᱤᱱ ᱵᱟᱡᱟᱣ ᱜᱷᱟᱭᱮᱞ ᱟᱠᱟᱱᱟ᱾ ᱥᱤᱠᱟᱹᱨᱤᱭᱟᱹ ᱩᱫᱽᱲᱟ, ᱠᱷᱩᱱᱴᱟ, ᱰᱩᱠᱨᱟ ᱨᱤᱱ ᱛᱤᱱᱟᱹᱜ ᱜᱟᱱ ᱥᱤᱠᱟᱹᱨᱤᱭᱟᱹ ᱥᱮᱸᱜᱮᱞ ᱴᱩᱴᱤ ᱥᱟᱵ ᱠᱟᱛᱮ ᱵᱩᱨᱩ ᱞᱚᱫᱚᱢ ᱨᱮ ᱦᱩᱯᱠᱟᱹ ᱜᱮ ᱯᱷᱚᱨᱮᱥᱴ ᱰᱤᱯᱟᱨᱴᱢᱮᱱᱴ ᱠᱚ ᱥᱟᱞᱟᱜ ᱧᱟᱯᱟᱢ ᱦᱩᱭᱮᱱᱟ ᱛᱟᱞᱟ ᱧᱤᱫᱟᱹ᱾ ᱢᱮᱫ ᱡᱟᱹᱯᱤᱫ ᱠᱟᱛᱮ ᱜᱩᱲᱤ ᱠᱚ ᱯᱷᱟᱭᱨᱤᱝ ᱠᱮᱜᱼᱟ ᱟᱨ ᱯᱷᱟᱭᱨᱤᱝ ᱨᱮᱫᱚ ᱯᱷᱚᱨᱮᱥᱴ ᱰᱤᱯᱟᱨᱴᱢᱮᱱᱴ ᱠᱷᱚᱱ ᱢᱤᱫᱴᱤᱡ ᱠᱚᱲᱟ ᱡᱟᱸᱜᱟ ᱨᱮ ᱵᱟᱡᱟᱣ ᱟᱠᱟᱱᱟᱭ᱾ ᱡᱟᱸᱜᱟ ᱨᱮ ᱵᱟᱡᱟᱣᱮᱱ ᱛᱟᱭᱱᱚᱢ ᱩᱱᱠᱩ ᱵᱟᱹᱲᱭᱟᱹ ᱨᱮ ᱯᱟᱱᱛᱮ ᱧᱟᱢ ᱠᱟᱛᱮ ᱠᱚ ᱟᱹᱜᱩ ᱟᱠᱟᱫᱮᱭᱟ᱾ ᱱᱤᱛᱚᱝ ᱵᱟᱹᱨᱯᱟᱫᱟ ᱢᱮᱰᱤᱠᱟᱞ ᱠᱚ ᱥᱮᱴᱮᱨ ᱟᱠᱟᱫᱮᱭᱟ᱾ ᱢᱮᱰᱤᱠᱟᱞ ᱨᱮ ᱟᱹᱠᱤᱱᱟᱜ ᱴᱨᱤᱴᱢᱮᱱᱴ ᱦᱩᱭᱩᱜ ᱠᱟᱱᱟ, ᱢᱮᱱᱠᱷᱟᱱ ᱦᱚᱲ ᱫᱚ ᱵᱟᱧᱪᱟᱣ ᱢᱮᱱᱟᱜ ᱠᱤᱱᱟ᱾ ᱛᱚ ᱛᱚᱱᱟ ᱜᱷᱚᱱᱟ ᱪᱟᱹᱞᱩ ᱟᱠᱟᱱᱟ᱾ ᱥᱤᱢᱲᱤᱯᱟᱲ ᱵᱩᱨᱩ ᱞᱚᱫᱚᱢ ᱨᱮ ᱚᱠᱚᱭ ᱠᱚ ᱥᱤᱠᱟᱹᱨᱤᱭᱟᱹ ᱠᱚ ᱛᱟᱦᱮᱸ ᱠᱟᱱᱟ ᱟᱨ ᱩᱱᱠᱩ ᱥᱤᱠᱟᱹᱨᱤᱭᱟᱹ ᱥᱟᱵ ᱞᱟᱹᱜᱤᱫ ᱦᱚᱸ ᱟᱹᱰᱤ ᱡᱳᱨ ᱠᱚ ᱪᱮᱥᱴᱟ ᱟᱠᱟᱫᱼᱟ᱾ ᱱᱚᱣᱟ ᱦᱩᱭᱩᱜ ᱠᱟᱱᱟ ᱳᱰᱤᱥᱟ ᱢᱚᱭᱩᱨᱵᱷᱚᱸᱡᱽ ᱰᱤᱥᱴᱨᱤᱠᱴ ᱰᱩᱠᱨᱟᱹ ᱨᱮᱧᱡᱽ ᱨᱤᱱ ᱛᱤᱱᱟᱹᱜ ᱜᱟᱱ ᱯᱷᱚᱨᱮᱥᱴᱚᱨᱟᱜ ᱠᱟᱛᱷᱟ᱾ ᱢᱮᱱᱠᱷᱟᱱ ᱯᱷᱚᱨᱮᱥᱴ ᱫᱚ ᱜᱩᱲᱤ ᱨᱮᱠᱚ ᱡᱚᱠᱷᱚᱢ ᱦᱚᱪᱚ ᱟᱠᱟᱱᱟ ᱟᱨ ᱥᱤᱠᱟᱹᱨᱤᱭᱟᱹ ᱠᱚ ᱵᱟᱱᱫᱩᱠ ᱪᱟᱯᱟᱫ ᱜᱤᱰᱤ ᱠᱟᱛᱮ ᱠᱚ ᱫᱟᱹᱲ ᱯᱩᱪᱩᱡ ᱮᱱᱟ᱾ ᱱᱚᱣᱟ ᱵᱤᱭᱩᱨᱳ ᱨᱤᱯᱳᱨᱴ, ᱚᱠᱛᱚ ᱱᱤᱭᱩᱡᱽ᱾ ଗତକାଲି ଆମର ଫରେଷ୍ଟ ଗାର୍ଡ଼, ଚାରି ଜଣ ଫାୟାର ୱାଚର, ଜଣେ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ, ଆମର ପ୍ରୋଟେକ୍ସନ୍ ଡ୍ୟୁଟି ପ୍ଲସ୍ ଫାୟାର ଲାଗିଥିଲା, ସେପଟେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କରିକି ଜଷ୍ଟ ଫେରୁଥିଲେ 3ଟା 4ଟା ପାଖାପାଖି, ଦ୍ୱିପହର ବେଳେ। ସେଇ ଟାଇମ୍ରେ ସେପଟୁ ଫାୟାରିଂ ହେଲା। ତ ଫାୟାରିଂ ହେଲା ମାନେ ହଠାତ୍ ବୁଝିପାରିଲେନି। ଆମ ପିଏ ପିଲାର ଦୁଇ ପଟ ଗୋଡ଼ରେ ଆପଣଙ୍କର ସେ ଯେଉଁ ଫାୟାରିଂ ଲାଗିଛି, ମାନେ ତାଙ୍କର ଯେଉଁ ଗୁଳି ଅଛି, ସେ ଦେଶୀ ବନ୍ଧୁକର ଗୁଳି, ସେଟା ଲାଗିଛି। ଏବେ ଆମର ପିଲା ଠିକ୍ ଅଛି, ଆମେ ହସ୍ପିଟାଲକୁ ଆଣିଛୁ। ଉଦଳା ହସ୍ପିଟାଲରେ ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିବୁ। ତାପରେ ଯାହା ଡକ୍ଟର ରେଫର କରିବେ, ସେ ଯଦି ହାୟର, ଯଦି ବାରିପଦା ରେଫର କଲେ ଆମେ ରେଫର ନେଇକି ଯିବୁ ତାଙ୍କୁ। ଗୁଳି ଦୁଇ ପଟେ ଜଙ୍ଘରେ ଲାଗିଛି। ଗୁଳି ତ ନୁହେଁ, ସେମାନେ ସେ ବଲ୍ ଭଳିଆ ୟୁଜ୍ କରନ୍ତି, ସେଇଗୁଡ଼ା ଲାଗିଛି ସେ। କାରଣ ଶିକାରୀ ମାନେ ସେମାନେ ଯାଇଥିଲେ ବୋଧେ, ଦେଖିଦେଲେ ଆମ ଷ୍ଟାଫକୁ, ଦେଖିଲା ପରେ ସେମାନେ ସେପଟୁ ଫାୟାରିଂ କରିଛନ୍ତି, ଡରିକି ଫାୟାରିଂ କରିଛନ୍ତି। କାଳେ ଏମାନେ ଷ୍ଟାଫ୍ ତାଙ୍କୁ ଆରେଷ୍ଟ କରିବେ କି କ'ଣ, ସେଥିପାଇଁ ତାଙ୍କୁ ଇଏ କରିଛନ୍ତି। ଆଉ ରେସ୍କ୍ୟୁ ଯେହେତୁ ହିଲ୍ ଟପ୍ ଉପରେ ଥିଲା, ଆମକୁ କାଲି ସନ୍ଧ୍ୟା 5ଟାରୁ ଆଜି ସକାଳ 5ଟା ପର୍ଯ୍ୟନ୍ତ ଲାଗିଗଲା ରେସ୍କ୍ୟୁ କରିବା ପାଇଁ। ତାକୁ ଟେକିକି ଆଣିବାକୁ ପଡ଼ିଲା, ସେଠୁ ପାହାଡ଼ ଉପରୁ ଟେକିକି ଆଣିବାକୁ ପଡ଼ିଲା। ସେପଟେ ଦେଇକି ଆମେ ଆଜି ଏଇନା ଉଦଳା ହସ୍ପିଟାଲରେ ପହଞ୍ଚିଛୁ। ସେ ଶିକାରୀ ସାଙ୍ଗରେ ମୁହାଁମୁହିଁ ହେଇଗଲା ଟିକେ ଆଉ। କେମିତି କ'ଣ ଆପଣ ଯାଇଥିଲେ, କ'ଣ ପାଇଁ ଏବଂ କେଉଁ ଜାଗାରେ ଘଟଣା ଘଟିଲା? ଆମେ ଯାଇଥିଲୁ ନିଆଁ ଲିଭା ଆଉ ପ୍ରୋଟେକ୍ସନ୍ ପାଇଁ। ତାପରେ ସେ ଲୋକ ସାମ୍ନାସାମ୍ନି ହେଲା ବେଳକୁ ସେମାନେ କିଛି ଶୁଣିଲେନି, ସିଧା ଗୁଳି ମାରିଦେଲେ ତାକୁ। କେତେ ଜଣ ଥିଲେ ସେମାନେ? ତ ସମସ୍ତଙ୍କୁ ଦେଖି ହେଲାନି। ତଥାପି ଆନୁମାନିକ? ଆନୁମାନିକ ଚାରି ପାଞ୍ଚ ଜଣ ହେବେ। ଆପଣ କେତେ ଜଣ ଷ୍ଟାଫ୍ ଥିଲେ? ଆମେ ଫାୟାର ୱାଚର ଚାର, ପିଏ ପିଲା ଜଣେ, ମୁଁ ଫରେଷ୍ଟ ଗାର୍ଡ଼। ଗୁଳି ଫାୟାରିଂ କଲା ପରେ ସେମାନେ ସେଠୁ ପଳେଇଲେ? ହଁ, ଦୌଡ଼ି ପଳେଇଲେ ସବୁ। ସେଠି କିଛି ଜିନିଷ ମିଳିଲା, ସେମାନେ ଶିକାର କରିଥିବାର କିଛି ଜିନିଷ ମିଳିଲା? ସେଠି ତାଙ୍କର କଟାରୀ ଦୁଇଟା ମାରିଥିଲେ ଦୁଇଟା। ସେଇଥିପାଇଁ ଆପଣଙ୍କ ଉପରକୁ ଫାୟାରିଂ କଲେ? ଆଜ୍ଞା। ବଟ୍ ଜଣେ କେବଳ ଆହତ ହେଇଛନ୍ତି ନା ଆଉ କିଏ? ନା, ଜଣେ ଆହତ ହେଇଛି ଆମର। କେତେଟା ଗୁଳି ବାଜିଛି ବା କେତେଟା ଗୁଳି ବାଜିଛି? ଗୁଳି ତ ସେ ଇଏ ଲୋକାଲ୍ ଯେଉଁ ହ୍ୟାଣ୍ଡ ଗନ୍ଟା, ସେଟା ମାନେ ଇଏ ହେଇକି ଇଏ ଯାଏ, ମାନେ ବିଛାରି ହେଇକି ଇଏ ବାଜିଯାଏ ଗୁଳିଟା। ତ ସେମିତି ତ କହିପାରିବିନି ଯେ ବହୁତ ବାଜିଛି ତାଙ୍କୁ। ଅଣ୍ଟା ତଳକୁ ଆଉ ଅଣ୍ଡକୋଷ ପାଖରେ ବାଜିଯାଇଛି।